ଦେଖନ୍ତୁ ଏ ଚାରି ପାଖରେ ମାନେ ଜଙ୍ଗଲ ହିଁ ଜଙ୍ଗଲ, ମାନେ ଘଞ୍ଚ ଜଙ୍ଗଲ। ଏ ଜଙ୍ଗଲ ଭିତରେ ରୋଡ଼ଟି ଯାଇଛି, ଏଇଟା ବାଲିଚରେ ସରଦାପୁର ରୋଡ଼ ଯାଇଛି। ତେବେ ଘଞ୍ଚ ଜଙ୍ଗଲ ଭିତରେ ମା ପୂଜା ପାଉଛନ୍ତି, ଯିଏ ଦୁର୍ଗା ମା। ଯିବା ତାଙ୍କ ପାଖକୁ, ମାଆଙ୍କର ଆଶୀର୍ବାଦ ନେବା। ମାଆଙ୍କର ଅଛି, ମା ବନ ଦୁର୍ଗାଙ୍କର ଦେଖନ୍ତୁ, ଜୟ ମା ବନ ଦୁର୍ଗା। ଏଠି ଯେତେବେଳେ ଗାଁର ଲୋକମାନେ ଏଇ ପାଖରେ ପଛ ପାଖରେ ସେଠି 4-5 ଘର ରହୁଥିଲେ। ତେଣୁକରି ସେ ହାତୀ ପାଇଁ, ହାତୀ ଭୟରେ ସେମାନେ ଏଠୁ 4-5 ଘର ଯେଉଁ ପଳେଇଲେ, ଅନ୍ୟ ଏକ ଗାଁକୁ ପଳେଇଲେ। ତେଣୁକରି ସେଇଦିନଠୁ ମାଆଙ୍କର ପୂଜାର୍ଚ୍ଚନା ବୋଧେ ଚାଲିନି। ନହେଲେ ମାଆଙ୍କର ଏଠି ଯିଏ ଜଙ୍ଗଲ ଦେଇକି ରାସ୍ତା ଯାଆନ୍ତି, ମା ତାଙ୍କୁ ସୁରକ୍ଷା ଦିଅନ୍ତି। ମା ତାଙ୍କର ଭଲ, ମାଆଙ୍କର ଆଶୀର୍ବାଦ ନେଇକି ଜଙ୍ଗଲ ପାର ହୁଅନ୍ତି। ପୁରା ଜଙ୍ଗଲ ଭିତରେ ମା ଅଛନ୍ତି। ମାଆଙ୍କର ଆଶୀର୍ବାଦ, ଏ ପାଖରେ ଯିଏ ବି ଯାଆନ୍ତି ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତି। ଜୟ ମା ଦୁର୍ଗା।